ଜୟ ଜଗନ୍ନାଥ। ଆଜି ଆମର ପଣା ସଂକ୍ରାନ୍ତି, ଆମ ହିନ୍ଦୁମାନଙ୍କର ଆଜି ନବବର୍ଷ। ଆମର ଓଡ଼ିଆର ଆଜି ଆମର ନୂଆ ପାଞ୍ଜି, ଆମର ଆମର ନବବର୍ଷ। ଘରେ ଆଜି ବହୁତ ପ୍ରକାର ପୂଜା ପଶା ସବୁ ହେଇଛି। ଆଉ ମମି ଆଜି ଆମର ବସିକି ଏଠି ପ୍ରଥମେ ଆଜି ମମି ଖାଉଛନ୍ତି ଅରୁଆ ଭାତ, ଡାଲମା ଆଉ ବାଇଗଣ ଭଜା, କଦଳୀ ଭଜା, ଆମ୍ବ ଖଟା, ମୁଗ ଡାଲି, ଆଉ ଏଠି ଦହି ଚଲା, ଶାଗ, ପାମ୍ପଡ଼ ଆଉ ଏସବୁ ଆଜି ଏଇସବୁ ସାଧା ଜିନିଷ ସବୁ ଆଜି ହେଇଛି। ଆଉ ଆମର ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମ ଘରେ ଆଜି ଏଇ ଟାଇପ୍ର ସାଧା ବିନା ପିଆଜ ରସୁଣ ସବୁ ହେଇଛି। ବହୁତ ସୁନ୍ଦର ଖାଦ୍ୟ, ବହୁତ ଟେଷ୍ଟ। ଏଇଠି ଆମ ମମି ବସିକି ଆଗେ ପ୍ରଥମେ ଘରର ସେ ପ୍ରଥମ ମୁରବୀ, ପ୍ରଥମ ବରଗଛ କହିଲେ ଆମେ ସବୁ ତାଙ୍କ ରୁଟ୍ ଚ୍ୟାନେଲ୍। ଆଉ ମୋ ଶାଶୁ ହେଉଛନ୍ତି ମୋ ପାଇଁ ଗର୍ବ ଆଉ ଗୌରବ। ଏତେ ସୁନ୍ଦର ପରିବାର ଆମର, ଆଉ କ'ଣ କହିବି। ସେଥିପାଇଁ ତାଙ୍କ ମମି, ଆପଣ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ। ମୁଁ ତ ଆପଣଙ୍କର ବଡ଼ ବୋଉ। God bless you. ଖାଇବା କେମିତି ହେଇଛି ମମି? ବହୁତ ବଢ଼ିଆ ହେଇଛି। ଭଲ ହେଇଛି। ଆଉ ଆଜି ମମି ନୂଆ ବର୍ଷ, ଆଜି ଯେହେତୁ ଆମର ନବବର୍ଷ ପଣା ସଂକ୍ରାନ୍ତି, ମମି ତାଙ୍କ ନୂଆ ଡ୍ରେସ୍, ନୂଆ ଇୟରିଂ କିଛି ନୂଆ ମ୍ୟାଚିଂ କରିକି ନୂଆ ଇୟରିଂ ପିନ୍ଧିଛନ୍ତି। ଆଉ ସନ୍ଧ୍ୟାବେଳେ ଟିକେ ଯିବୁ ମନ୍ଦିର ବୁଲିକି ଆସିବୁ। ଆଉ ମମି, ଖାଇବା କେମିତି ହେଇଛି? ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇଛି, ସାତ୍ବିକ ଖାଦ୍ୟ ନା? କେତେ ଶାନ୍ତି ଲାଗୁଛି ଆପଣଙ୍କୁ କହିଲେ? ଶାନ୍ତି କେତେ କହିହେବନି, ଭାଷା କହିପାରିବିନି, ଏତେ ବଢ଼ିଆ ହେଇଛି। ଏତେ ବଢ଼ିଆ ହେଇଛି। ମମି ତାଙ୍କର ବସି ଖାଉଛନ୍ତି। ପ୍ରଥମେ ମୋର ବି ସିଏ ଆଗେ ଖାଇବେ। ତାଙ୍କର ମେଡ଼ିସିନ ଖାଇବା ସମୟ 1:30 ଭିତରେ ଖାଆନ୍ତି। ଆଜି ଘରେ ଟିକେ ପୂଜା ପଶା ହେଉଥିବାରୁ ଆଜି ଟିକେ ରନ୍ଧା ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ମମି ଖାଉଛନ୍ତି। ହଁ। ଚଲା ପିଇବେ ଏବେ? ହଁ। ଦହିରେ ଚଲା ପିଉଛନ୍ତି। ତା ଦେହରେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଆ ଦେହରେ ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଏସବୁ ପଡ଼ିକି ହେଇଛି। ଆଉ ପୁଦିନା। ପୁଦିନା ପଡ଼ିଛି ସବୁ। ହଉ, ଆପଣ ବଡ଼ ବୋଉ ହାତରୁ ଖାଇକି ମମି ଆପଣଙ୍କୁ କେମିତି ଲାଗୁଛି? ବହୁତ ବଢ଼ିଆ। ଦୀପ୍ତି ହାତରୁ ଖାଇଲେ ଭଲ ଲାଗୁଛି? ହଁ। ଆଁ ହଉ, ଲଭ୍ you mummy. ହଉ। ଜୟ ଜଗନ୍ନାଥ।